हे भगवान हाथटा जेମିତି कुंडेଇ ହଉଛି ମତେ ଲାଗୁଛି ଟଙ୍କା କୋଉଠି ପୁଳେ ଖଣ୍ଡେ ଆସିବ। ଡାହାଣ ହାତ କୁଣ୍ଡେଇ ହେଲେ କୁଆଡେ ଶୁଭ ବୋଲି କହନ୍ତି। ହେ ଭଗବାନ ଛିଣ୍ଡେଇ ପକେଇବି କି ଆଜି ମତେ କୋଉଠି ଟଙ୍କା ଲକ୍ଷେ 2 ଲକ୍ଷ ଖଣ୍ଡେ ମିଳିବ। ହେ ଭଗବାନ କଣ ମୁଣ୍ଡ କୁଣ୍ଡେଇ ହେଲାଣି। ରାଜ ମୁକୁଟ ବୋଧେ ମୋ ଆଜିର ଭାଗ୍ୟରେ ଅଛି। ଏଇ ଜୁଝିଆ ଜୁଝିଆରେ ଇରେ ଦେଖିଲୁ ହାତଟା ଭାରି କୁଣ୍ଡେଇ ହଉଛି କାଇଁ। ଇରେ ନାଇଁ ରେ ଇଏ ଶଳା ଧୋଳିଆ ଜନ୍ଦାଟା କାଟୁଛି ମୁଁ ଶଳା ଭାବୁଛି ବୋଧେ ତ ଛିଣ୍ଡେଇ କାମୁଡି ହେ ଶଳା ଲାଷ୍ଟ ଆଡୁ ସବୁ ଚିପି ଚାପି ନେଇଗଲେ ମୋ ବେଳକୁ କଦଳଟା ଅଛି। ମୁଁ ତ ଯାଇକି ଲାଷ୍ଟକୁ ଆଇଲି ମତେ ତ ପୁରେଇ ଦେଲେନି ଆଉ ଶଳା ଖାଲି ଗେଣ୍ଡା ଆଉ କୋଚିଆ ଫୋଚିଆ ଏଇଗୁଡା ସବୁ। ହେ ତଥାପି ଟିକେ ଚେଷ୍ଟା କଲେ ହଅନ୍ତା। ଯଦି ଗୋଟେ ରୋହି ମିଳିଯାଆନ୍ତା ଓ ମୁଁ ବହୁତ ପୁରା ଖୁସି। ହେ ଶଳା କାହିଁ ମିଳିବ ବୋଲି ମତେ ବି ଲାଗୁନି। ଏଇ ଧନ ଯିଆ ଚାଲ ଚାଲ ଗୋଟେ ଲୋକଙ୍କ ଆଗରେ ଗୋଟେ ତାମସା ଚଲେଇଛି ଦେଖିବି ହାଣିକି ତ ମୁଣ୍ଡକୁ ଗଣ୍ଡିକି ପୁରା ଅଲଗା କରିଛି ଦେଖିବି ଶଳା ମୁଁ ଏଠି ଭେଲିଆନ ପାର୍ଟ କରିବାକୁ ଆସିଥିଲି ତୁ ମତେ ଗୋଟେ କମେଡି ପାର୍ଟ କରିକି ଲୋକଙ୍କୁ ହସେଇକିରି ପଇସା ଆଦାୟ କରୁଛୁ ଦେଖିବି ଶଳା ମତେ ଚିହ୍ନିଛୁ ହାଣିକି ଗର୍ଗର ଗର୍ଗର କରିଦେବି ହାରାମ ଦାଦା। ଇରେ କଣ ସେଗୁଡା ଇରେ ତୁ କାହିଁ ଖାଉଛୁ ଇରେ ଗୋଟେ ତେଲ ଭାଜି ଭଳିଆ ବରା ଭଳିଆ ଦେଖାଯାଉଛି। ତୁ ଏରା ଖାଇଲେ ହଜିମ କରିପାରିବୁ ତୋର ଯୋଉ ଗ୍ୟାସ ପେଟ ଏରା ଖାଲି ଖାଇକିରି ଖାଲି ରାତି ସାରା ଛେରିବୁ ଶଳା ମୁଁ ପୋଛିବି ଏରା ଦେଖିବା କେମିତି ଲାଗୁଛି ଦାନ୍ତରେ ଛିଣ୍ଡୁନି ଗୋଟେ ଭୁରକୁଟିଆ ଲାଗୁଛି। ହେଁ ହେ ଶଳା କେମିତି ଗୋଟେ ଲାଗୁଛି କି ଭୁରକୁଟିଆ ଗନ୍ଧ ବାଳ ଜିନିଷ ତୋର ଆଣିକି ଦେଲ ଗୋଟେ ବନ୍ଧୁବାନ୍ଧବ ସାହି ଆସିଲେ ତମର ଗୋଟେ ଏତେ ବେସନ୍ମାନ କଣ କିରେ ଆମକୁ ଗୋଟେ ଖାତିର ନାହିଁ କିଛି ନାହିଁ।